ହଳଦୀ ଆଉ ସିନ୍ଦୁର ନବା ଦ୍ୱାରା ଜ୍ଞାନ ଆଉ ଧନ ବଢିବ। ମାନେ ବିଷ୍ଣୁ ଯୁହନ୍ତି ଆଉ ମା ଲକ୍ଷ୍ମୀ ଯୁହନ୍ତି। ଲଗେଇବାକୁ ପଡିବ ବା ଜଣେ ଯଦି ନଉଛି କେମିତି କଣ ଉପାସ ମାନେ ଦୁଇଟା ଯାକ ମିକ୍ସ କରିବେ ଆଉ ଲଗେଇବେ। ଆଉ ଯୋଉ କାମ ଭାବିକରି ହୃଦୟ ଯିବ ସେ କାମ ସକ୍ସେସ ହବ। ଚାଲିଛି ଖଣ୍ଡଗିରି ମେଳା। ଆଉ ଖଣ୍ଡଗିରି ମେଳାରେ ବିଭିନ୍ନ ପ୍ରକାର ବାବାଙ୍କୁ ଆମେ ଦେଖିବାକୁ ପାଉଛୁ। ସେଇ ଭିତରେ ଏ ଖଣ୍ଡଗିରିକୁ ଆସିଛନ୍ତି ପଦ୍ମିନୀ ମାତା, ଯେ କି ସାଙ୍ଗରେ ଆଣିଛନ୍ତି ହଳଦୀ ଆଉ ସିନ୍ଦୁର। ଆପଣଙ୍କୁ ପ୍ରଥମେ ଦୃଶ୍ୟ ଦେଖିବାକୁ ଚାହିଁବେ। ମାତା ସରସ୍ୱତୀ ଏବଂ ଲକ୍ଷ୍ମୀଙ୍କର ଫଟୋ ପୂଜା କରାଯାଉଛି ଏଠି। ଆଉ ସାଙ୍ଗରେ ରହିଛି କିଛି ହଳଦୀ, ଗୋଟିଏ ପଟେ ସାଇଡ଼୍ରେ ରଖାଯାଇଛି, ଆରପଟେ ସାଇଡ଼୍ରେ ରଖାଯାଇଛି ସିନ୍ଦୁର। ଆଉ ତାଙ୍କର କହିବା ମୁତାବକ ଯଦି ଆପଣ ଏଇ ହଳଦୀ ସିନ୍ଦୁର ନେଉଛନ୍ତି ତେବେ ଆପଣଙ୍କର ବଢ଼ିବ ଧନ ଏବଂ ଜ୍ଞାନ। ଯାହା ଆମେ ଜାଣିଛେ ସରସ୍ୱତୀ ଆଉ ଲକ୍ଷ୍ମୀଙ୍କୁ ଆମେ ଧନର ଦେବୀ କହିଥିବା ବେଳେ ସରସ୍ୱତୀଙ୍କୁ ଆମେ ଜ୍ଞାନର ଦେବୀ ବୋଲି କହିଥାଉ। ସେହି ଅନୁସାରେ ସେ ମଧ୍ୟ ପୂଜା କରୁଛନ୍ତି ଏବଂ ଖଣ୍ଡଗିରିକୁ ଯେତେବେଳେ ଆସିଛନ୍ତି ଭକ୍ତଙ୍କର ମଧ୍ୟ ସମାଗମ ହେଉଛି ତାଙ୍କ ପାଖରେ। କାହିଁକିନା ଗୋଟିଏ ପଟେ ଦେଖିବାକୁ ମିଳୁଛି ହଳଦୀ ଆଉ ସିନ୍ଦୁର, ହଳଦୀ ସିନ୍ଦୁର ନେବା ଦ୍ୱାରା ଧନ ବଢ଼ିବ ଏବଂ ଜ୍ଞାନ ବଢ଼ିବ ବୋଲି ସେ ଯାହା କହୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ମା, ଆପଣଙ୍କ ଘରଟା କେଉଁଠି? ଆରାଧନା ଉପାସନା କରୁଛନ୍ତି ଆପଣ? ହେଲାଣି 2 ବର୍ଷ ହେଲାଣି। ତେଜପତି ସ୍ୱାମୀଙ୍କର କହିବା ମୁତାବକ ହଳଦୀ ଆଉ ସିନ୍ଦୁର ନବା ଦ୍ୱାରା ଜ୍ଞାନ ଆଉ ଧନ ବଢିବ। ମାନେ ବିଷ୍ଣୁ ଯୁହନ୍ତି ଆଉ ମା ଲକ୍ଷ୍ମୀ ଯୁହନ୍ତି। ଲଗେଇବାକୁ ପଡିବ ବା ଜଣେ ଯଦି ନଉଛି ମାନେ ଦୁଇଟା ଯାକ ମିକ୍ସ କରିବେ ଆଉ ଲଗେଇବେ। ଆଉ ଯୋଉ କାମ ଭାବିକରି ହୃଦୟ ଯିବ ସେ କାମ ସକ୍ସେସ ହବ। ଆସିଲେଣି ଆପଣଙ୍କ ପାଖକୁ ବା ଏଇ ସିନ୍ଦୁର ହଳଦୀ ଲଗେଇବା ଦ୍ୱାରା କାମ ହେଲାଣି ବା ଆପଣଙ୍କ ପାଖକୁ ପୁଣି ଥରେ ଆସିଛନ୍ତି? ଗତ ବର୍ଷ ଆସିଥିଲି, ଗତ ବର୍ଷ ବି ନେଇଛନ୍ତି, ଏ ବର୍ଷ ବି ଆପଣଙ୍କୁ କୁହନ୍ତି କି ମାତା ନାଇଁ ଆମ ଆପଣଙ୍କ ଠାରୁ ନେଇଥିଲୁ କି ଏଇ ଆମର ସୁଫଳ ମିଳିଲା? ହଁ କହିଛନ୍ତି। ଆଉ ଗୋଟେ ଗୋଟେ ବାବା ବି ସକ୍ସେସ ହେଇକରି ମାନେ 4000 ଟଙ୍କା ଦେଇଥିଲେ ଗତ ବର୍ଷ, ଏ ବର୍ଷ ତ କିଛି ନାହିଁ ଗତ ବର୍ଷ। ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେମିତି କହିବା କଥା ଯଦି ଯାହା ରହିଛି ସିନ୍ଦୁର ଆଉ ହଳଦୀ ଆକୁ ଯଦି ମିଶ୍ରଣ କରିକି ଆପଣ ଲଗାଉଛନ୍ତି ମଥାରେ ତେବେ ଆପଣ ଯେଉଁ କାମରେ ଭାବୁଛନ୍ତି ମନରେ ସେ କାମ ପୁରା ହେବ ବା ସେ କାମ ଆପଣଙ୍କର ସମ୍ପୂର୍ଣ୍ଣ ସୁରୁଖୁରୁରେ ହୋଇଯିବ ବୋଲି ଯାହା ମାତା ପଦ୍ମିନୀ କହୁଛନ୍ତି। ଆପଣ ଦେଖୁଛନ୍ତି ଏଠି ଭକ୍ତମାନେ ମଧ୍ୟ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ସେମାନେ ମଧ୍ୟ ଆସିଥିଲେ ଏଠି, ଘଡ଼ି ଅଟକି ଗଲେ, ଯେହେତୁ ଗୋଟିଏ ପଟେ ହଳଦୀ ଆଉ ଗୋଟିଏ ପଟେ ସିନ୍ଦୁର ରଖାହେଇଥିଲା କ'ଣ ବୋଲି ଆମ ମନରେ ଯେମିତି ପ୍ରଶ୍ନ ଉଠିଥିଲା ସେମାନଙ୍କ ମନକୁ ମଧ୍ୟ ଆସିଥିଲା। ଆଜ୍ଞା କ'ଣ କହିବେ? ଆପଣ ବି ଆଶ୍ଚର୍ଯ୍ୟ ହୋଇଥିବେ ନିଶ୍ଚୟ, କାହିଁକିନା ଗୋଟିଏ ପଟେ ହଳଦୀ ଗୋଟିଏ ପଟେ ସିନ୍ଦୁର ରଖାଯାଇଛି। ଆଉ ଯାହା କୁହାଯାଉଛି କି ହଳଦୀ ଆଉ ସିନ୍ଦୁର ଲଗେଇବା ଦ୍ୱାରା ଆପଣଙ୍କ ଧନ ଆଉ ଜ୍ଞାନ ବଢ଼ିବ। ଠିକ୍ ଅଛି, ଆମେ ମାଆଙ୍କ ପାଖରେ ପହଞ୍ଚିଲୁ, ମୁଁ ତାଙ୍କ ପାଖରେ ପ୍ରଣାମ କଲି। ସେ କହିଲେ କି ଯେଉଁ ସିନ୍ଦୁର ଠିଆ ହେଇଛି, କହିଲେ ଯେ ଆପଣଙ୍କ ମଥାରେ ଲାଗିଲେ ସବୁକିଛି କାର୍ଯ୍ୟ ସିଦ୍ଧି ହେବ। ଯେହେତୁ ଆମେ ଆଧ୍ୟାତ୍ମିକ ଉପରେ ବିଶ୍ୱାସ କରୁ, ତେଣୁ ମାଆଙ୍କୁ ପ୍ରଣାମ କରି ଏଇ ହଳଦୀ ଟିକେ ନେଇଗଲେ କ'ଣ ଅସୁବିଧା ଅଛି? ଯାହା ହେବା କଥା ଆମେ ଅନୁଭବ କଲେ ଜାଣିବା ଆଉ। ସେ ତ ଆଧ୍ୟାତ୍ମିକରେ ଯେହେତୁ ଆମର 100% ବିଶ୍ୱାସ ଅଛି, ଆମେ ସେଇଥିପାଇଁ ତ କୁମ୍ଭମେଳାକୁ ଆସିଛୁ, ନିଶ୍ଚିନ୍ତ ଭାବରେ ଆସୁ। ନିହାତି ଭାବରେ ମେଳା ଯେତେବେଳେ ଆରମ୍ଭ ହୁଏ ସମସ୍ତଙ୍କ ମନରେ ସେଇ ଉତ୍ସାହ ଥାଏ, ସେଇ ଉଦ୍ଦୀପନା ଥାଏ କି ମେଳା ବୁଲିବା, ମେଳା ବୁଲିବା ସହ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ବାବାମାନଙ୍କ ସହିତ ମିଶିବା ବା ସେମାନଙ୍କର ଯେଉଁ କଥା କୁହନ୍ତି କିଛି ରୋଗ ଭଲ ହୁଏ, କିଛି ବାବାଙ୍କୁ ଦେଖିକି ଆମେ ଆମ ଯେଉଁ ଭାବନା ଯାଏ ମନରେ ଥାଏ ତା ମଧ୍ୟ ପୂରଣ ହୁଏ, ସେଇ କଥା ପାଇଁ ସମସ୍ତେ ଆସୁଛନ୍ତି, ବୁଲୁଛନ୍ତି, ମଜା ମଧ୍ୟ ନେଉଛନ୍ତି ଖଣ୍ଡଗିରି ମେଳାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ କବିତା ସ୍ୱାଇଁ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।